ଭକତ ତୋ ବନ୍ଧୁ। ଭକତ ହେଉଛନ୍ତି ମୋର ବାପା, ଭକତ ମୋ ମା, ଭକତ ମୋ ବନ୍ଧୁ। ଗାଈ ପଛରେ ବାଛୁରୀ ଧାଇଁଲା ଭଳିଆ ମୋ ଭକ୍ତ ମୋ ପଛରେ ଧାଏଁ କି ନା? ଆଉ ନା, ମୁଁ ମୋ ଭକ୍ତ ପଛରେ ଧାଏଁ। ମତେ ଲାଗେ ମୁଁ ଗୋଟେ, ମୁଁ ମତେ ଲାଗେ ମୋ ଭକ୍ତ ଗୋଟେ ଗାଈ ଆଉ ମୁଁ ଗୋଟେ ନିରୀହ ବାଛୁରୀ। ଦୁନିଆରେ କୋଉ ଦେବତା ଅଛି ଇଏ ତତ୍ତ୍ୱ ଦେଇପାରିବ? ଆଜି ଏ ରଥଯାତ, ସୁନ୍ଦର ରଥଯାତ, ବିଶ୍ୱର କୋଣ ଅନୁକୋଣରେ ଏ ରଥଯାତ୍ରା ପାଳିତ ହେଉଛି। ଲକ୍ଷ ଲକ୍ଷ ଲୋକ ଆନନ୍ଦ ମନରେ, ଖୁସି ମନରେ, ପ୍ରେମିକ ଢଙ୍ଗରେ ଏ ରଥଯାତ୍ରାକୁ ପାଳନ କରୁଛନ୍ତି। ସମସ୍ତେ ଭାବରେ ଆମୋଦିତ, ସମସ୍ତେ ଭକ୍ତିରେ ଗଦଗଦ। ମଣିମା ମହାପ୍ରଭୁ, ବର୍ଷ ବର୍ଷର ଅପେକ୍ଷା, ଆପଣଙ୍କର ଗଡ଼ିବା ହବ, ଗଡ଼ିବା ହବ, ଗଡ଼ିବା ହବ। ଏ ମାଗୁଣି ଶୁଣି, ଏ ପ୍ରାର୍ଥନା ଶୁଣି ତାଳଧ୍ୱଜ କିଛି ବାଟ ଆଗକୁ ଗଡ଼ିଲେ ଆଉ ଜଣେଇଲେ, ବାହାରି ଗଲି, ବାହାରି ଗଲି, ବାହାରି ଗଲି। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ। ଏ ଭିଡ଼ର ଆଢୁଆଳରେ ଆଉ ଗୋଟେ କଥା ଦେଖିଲେଣି? ମହାପ୍ରଭୁଙ୍କ ବଡ଼ ରଥ ପାଖରେ କୁନି କୁନି ଛୋଟ ରଥ, ତା ଚାରିପଟେ ବି ଗହଳି। ଏ ଛୋଟ ରଥ ଶିଶୁମାନଙ୍କର ପ୍ରୟାସ, ଶିଶୁମାନଙ୍କର ପ୍ରଚେଷ୍ଟା। ବଡ଼ ରଥ ତ ଆମର ନାହିଁ, ବଡ଼ ରଥ ଆମେ କରିପାରିବୁନୁ, ବଡ଼ ଜଗନ୍ନାଥଙ୍କୁ ଛୁଇଁବା ମନା। ଚାଲରେ ସାନ ଜଗନ୍ନାଥଟେ ଗଢ଼ିଦେବା, ଛୋଟିଆ ରଥଟେ ଗଢ଼ିଦେବା, କୋଉଠୁ କନା ମାଗି ଆଣିବା, ଉପରେ ନେତ ବାନ୍ଧିଦେବା। ନିଜେ କୁନି କୁନି ପିଲା, ଧୋତି ପିନ୍ଧା ନ ଆସୁ, ଗାମୁଛା କଛା ମାରି ବଡ଼ ଦାଣ୍ଡରେ ବୁଲିବା। ଇଏ ହେଉଛି ଆମୋଦ, ଇଏ ହେଉଛି ପ୍ରମୋଦ। ଶିଶୁମାନଙ୍କ ବିଷୟରେ ଭାଗବତ ସେଇଥିପାଇଁ କହିଲେ, ଶ୍ରୀମଦ ଭାଗବତ, କୌମାରାଚରେତ ପ୍ରାଜ୍ଞମ ଧର୍ମାନ ଭାଗବତାନ୍ୟ ଅମୂଲ୍ୟମ ମାନବ ଜନ୍ମମ ତଦବି ଅଧ୍ରୁବମ ଅର୍ଥଦମ। ମନେ ରଖିବେ, ଏ ଶୈଶବ ବେଶୀ ଦିନ ରହେ ନା, କିନ୍ତୁ ତମ ଜୀବନକୁ ଅର୍ଥମୟ କରିଦିଏ। ପିଲାଙ୍କୁ ଏମିତି ଶିକ୍ଷା ଦିଅ, ପିଲା ଆଧ୍ୟାତ୍ମ ଜୀବନ ଜିଇଁବେ। ଆଧ୍ୟାତ୍ମର ଅର୍ଥ ନୁହଁ ଚନ୍ଦନ ଚିତା ଲଗେଇବେ, ଧୋତି ପିନ୍ଧିବେ, ଭଜନ କୀର୍ତ୍ତନ କରିବେ, ନା। ବିଚାରରେ ଆଧ୍ୟାତ୍ମିକ ହୁଅନ୍ତୁ, ଚିନ୍ତନରେ ଆଧ୍ୟାତ୍ମିକ ହୁଅନ୍ତୁ। ଦୁନିଆରେ କାହାର ଅକଲ୍ୟାଣ କରିବୁ ନାହିଁ, କାହାକୁ ଭୋକିଲା ରହିବାକୁ ଦେବୁ ନାହିଁ, କାହା ଆଖିରୁ ଲୁହ ଟପାଇ ଦେଖିବୁ ନାହିଁ। ଦୁଃଖୀର ଦୁଃଖକୁ ସୁଖରେ ପରିଣତ କରିବୁ, ଶୋକୀର ଶୋକକୁ ଆନନ୍ଦରେ ପରିଣତ କରିବୁ, ଏହି ସଂକଳ୍ପ ନିଆଯାଉ। ତିନି ରଥ ଭିତରୁ ତାଳଧ୍ୱଜ ଗଡ଼ିବା ଆରମ୍ଭ କରିଦେଲେଣି। ତାଳଧ୍ୱଜ ରଥର ଚତୁରାଶ୍ୱକୁ ଆପଣମାନେ ଦର୍ଶନ କରୁଛନ୍ତି। ଏପଟେ ଡାହୁକ ପୁଅର, ସ୍ୱାଇଁ ସେବକର ବେତ ଲହଲହ ହେଲାଣି। ଡାହୁକ ବୋଲି କ'ଣ କହେ? ଆମକୁ ଲୋକଗୀତ ଶୁଣାଏ, ଲୋକଗୀତ ଛଳରେ ଆମକୁ